ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ମୋ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କାଳିଆ ଠାକୁରଙ୍କ ପାଖରେ ଆପଣମାନଙ୍କ ପାଇଁ ବହୁତ ସାରା ପ୍ରାର୍ଥନା କରୁଛି। ଆପଣମାନଙ୍କ ଦିନ ସମୟ ଶୁଭମୟ ମଙ୍ଗଳମୟ ହେଉ। କୃପାରୁ, କାଳିଆଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଚାଲନ୍ତୁ। ତ ଆଜି ପପେୟା ଗଛ ବାବଦରେ ମୁଁ କିଛି କହିବି ଯେ ପପେୟା ଗଛ ଆମର କିଛି ଲଗାଯାଇଛି। ଏତେ ଛୋଟ ପପେୟା ଗଛ ଯେ ଯେଉଁଠିକି ଛୋଟ ଛୋଟ ସବୁ ପପେୟା ଧରିଛି। ଏଇଟା ହେଲା ତଳ ମୋର, ଏଇଟା ହେଲା ପପେୟା ଗଛ। ଏଇଟା ଗୋଟେ ପପେୟା ଗଛ ଯେଉଁଠି ମଞ୍ଜି ପଡ଼ିକି ଆପେ ଆପେ ଗଛ ଉଠିଛି। ଏଇଠି କେତେ ସୁନ୍ଦର ସୁନ୍ଦର ପପେୟା ସବୁ ହେଇଛି। ଭାରି ଗୁଡ଼ା ପପେୟା ହେଇଛି। ଏଇଠି ଫୁଲ କିଛି ଆସିଲାଣି, ଦେଖୁଥିବେ। ଫୁଲ ପପେୟା ଗୁଡ଼ାକ ଦେଖୁଥିବେ, କେଉଁଠୁ ପୁରା ତଳଠାରୁ ଆରମ୍ଭ ହେଇଛି ତା'ର ପପେୟା ହବା। ତ ଏଥିରେ କୌଣସି ସାର, ବିଷ କିମ୍ବା କୌଣସି ବି ମାନେ କିଛି ଜିନିଷ ୟୁଜ୍ ହେଇନାହିଁ। ତ ଏଇଟା କେବଳ ନର୍ମାଲ୍ ମାଟିରେ ମାନେ ଏମିତି ଖାଇକିନା ମଞ୍ଜି ପକାଇ ଦେଇ ଦିଆଯାଇଥିଲା। ତ ସେ ମଞ୍ଜିରୁ ଏ ଗଛ ଏମିତି ଆପେ ଆପେ ହେଇଛି। ତ ଦେଖନ୍ତୁ, କେବଳ ୟା ତଳେ ଖାଲି ପାଣି ଦିଆଯାଉଛି, ତଳେ କିଛି ଖତ ଦିଆଯାଇଛି। ବାକି ତା ଚାରିପଟ, ତା ମଝିରେ ଯେଉଁ ତା ମୂଳକୁ ମାଟି ଦେଇକି ତା ଚାରିପଟ ଖାଲି ଗାତ ଭଳିଆ କରାଯାଇଛି, ଯେମିତି ମାଟିରେ ପାଣି ଟିକେ ମାନେ ଗଛ ଟିକେ ପାଣି ଶୋକ୍ କରିବ, ଏମିତି ରହିଛି। ତ ଏଠି ଗୋଟେ ପପେୟା, ଏଇ ଗୋଟେ ପପେୟା ଗଛ ଏଠି। ଏଥିରେ ଫୁଲ ଆସିନାହିଁ, ଜଷ୍ଟ ଛୋଟଟେ। ଏଟା ଗୋଟେ ପ୍ରଜାତିର। ଆମ ବାଡ଼ିରେ ବିଭିନ୍ନ ପ୍ରକାର ପ୍ରଜାତିର ପପେୟା ଗଛ ସବୁ ଲାଗିଛି। ତ ଗୋଟେ ପପେୟା ଗଛରେ ପପେୟା ହେଇଥିଲା, ସେଟା ଖାଇ ହେଲାନି। ଏତେ ମାତ୍ରାରେ ପପେୟା ହେଇଥିଲା ଯେ ତାକୁ ପୁଣି ବିକ୍ରି କରିଦିଆହେଲା। ପୁଣି ଇଏ ଗୋଟେ ପପେୟା ଗଛ ହେଇଛି। ଏଇଠି ତୁଳସୀ କାଡ଼ି, ଆଲୋଭେରା ଗୋଟେ ବାଲେଶ୍ୱରରୁ ମୋ ଯେତେବେଳେ ମୋ ଶ୍ୱଶୁର ପୁଲିସରେ ଅଛନ୍ତି, ମୋ ବାବା ସେ ଯେତେବେଳେ କାମ କରୁଥିଲେ, ସେଠି କିଛି ପ୍ଲମ୍ବର ଏ ଘରକୁ ଆସିଥିଲେ, ଆମ ଘରକୁ ମାନେ ପ୍ଲମ୍ବିଂ କାମ କରିବା ପାଇଁ। ତ ସିଏ ଗୋଟେ ଛୋଟ, ଏଡ଼ିକି ଛୋଟ ଏଲୋଭେରା ଗଛ ଗୋଟେ ଦେଇଥିଲେ। ସେଇ ଗୋଟେ ପୋତି ଦେଇଥିଲେ, ଢେର ସାରା ଏଲୋଭେରା ଗଛ ପୁରା କୁଣ୍ଡ ସାରା ମାଡ଼ି ଯାଇଛି। ତ ଦେଖନ୍ତୁ ଏଲୋଭେରା ଗଛ। ବାକି ତୁଳସୀ ଗଛ ଏଠି କାଳିଆ ଯେହେତୁ ଆମର ପୂଜା ପାଉଛନ୍ତି ଘରେ, ଆପଣମାନେ ଜାଣିଥିବେ, ଭିଡ଼ିଓରେ ଦେଖିଥିବେ। ତ ତୁଳସୀ ବଣ ସବୁ ଆମର ତୁଳସୀ ଗଛ ଲଗା ହେଇଛି। ତ ତୁଳସୀ ଗଛରୁ ତୁଳସୀ ପତ୍ର ତୋଳିକି ଡେଲି କାଳିଆଙ୍କ ପାଖରେ ଲାଗି ହେଉଛି। ତ ତୁଳସୀ ଗଛ ସବୁ ହେଇଛି। ମୁଁ ୟାର ସବୁ ଜଟା ଗୁଡ଼ାକ ମାନେ ତୁଳସୀର ଫୁଲ ଗୁଡ଼ାକ ସବୁ କାଟି ଦେଇଥିଲି। ପୁଣି ସବୁ ହେଲାଣି, ଯେଉଁଥିରେ କି ଫୁଲ ହେଇଗଲା ବେଳକୁ ତୁଳସୀ ଗଛ ଆଉ ଭଲ ପତ୍ର ଦେଇପାରୁନାହାନ୍ତି। ତ ଏହା ହେଉଛି କଥା। ଏଇଠି ଗୋଟେ ପପେୟା ଗଛ ଏଠି ଏଇଟା ଲଗାଯାଇଛି। ତ ଏଥିରେ ଫୁଲ ଆସିଲାଣି, ଦେଖୁଥିବେ। ଏଇ ଫୁଲ ଆସିଲାଣି, ଗୋଟେ, ଦୁଇଟା, ତିନିଟା, ଚାରିଟା ଆଗରୁ ଫୁଲ ଆସିଛି। ତ ଏଇଟା ଆଣିକି କିଣିକିନା ଲଗେଇଥିଲେ ମୋ ପୁଅ ଆଉ ମୋ ବାବା ଆଣିକି ଏଇ ଗଛଟାକୁ ଲଗେଇଥିଲେ। ତ ଏଇଟା ପ୍ରପର୍ କେୟାରଫୁଲି ଗାତ ଖୋଳା ହେଇକିନା, ତା ଗାତ ଭିତରେ ଗୋବର ଖତ ଦିଆ ହେଇକିନା ତ ଗଛଟା ଲଗା ହେଇଥିଲା। ତ ଇଏ ଗୋଟେ ପପେୟା ଗଛ ଗଲା, ଏଥିରେ ଫୁଲ ଆସିଲାଣି। ତ ଆଉ ଗୋଟେ ପପେୟା ଗଛ, ଏଇଟା ଗୋଟେ ପପେୟା ଗଛ। ଏଟା ବି ଆଣିକି ଲଗେଇଥିଲେ, ସେମ୍ ସେମ୍ ଚାରା। ସେଟା ବି, ସେଟା ଆଉ ଏଇ ଗଛଟା, ଏଇଟା ପ୍ରଥମେ ଆଣିକି ଲଗେଇଥିଲେ। ତ ଏଥିରେ ଟିକେ ମତି ମାଡ଼ି ଯାଇଛି। ତ ଏଇଟା ଘର ପଛପଟଟା। ତ ଏଇଠି ଆଣିକି ଆଉ ଗୋଟେ ଗଛ ଲଗାଯାଇଛି। ଫୁଲ, ୟାରେ ବି ଫୁଲ ଆସିଲାଣି। ଏଟା ବି ମାଇ ଗଛଟା। ତ ଏଥିରେ ବି ଭରପୁର ପପେୟା ଆଗକୁ ହବ। ତ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ତ ଏଇଟା ଗୋଟେ ପପେୟା ଗଛ। ତାପରେ ଏପଟଟା ଟିକେ ଅଳିଆ ଆବର୍ଜନା ହେଇଛି ଘର ପଛପଟେ। ଏଇଟା ଗୋଟେ ପପେୟା ଗଛ। ଏଇଟା ପଛରେ ଆଣିକି ଲଗେଇଛନ୍ତି। ତ ଏଇ ପପେୟା ଗଛଟା ମାନେ ଫୁଲ ଜଷ୍ଟ ଅଳ୍ପ ଆସିଛି। ବହୁତ ଛୋଟ, ମାନେ କମ୍ ହାଇଟ୍ରୁ ଫୁଲ ଆସିଲାଣି। ତ ଇଏ ବି ଗୋଟେ ସେମିତି ଇଏର, ଏଇଟା ଅଣ୍ଡିରା ନୁହଁ, ମାଇଟା। ତ ଏଥିରେ ଫୁଲ ଆସିଲାଣି, ଫଳ ତ ନିଶ୍ଚୟ ଦେବ। ତ ଯେବେ ଫଳ ହେବ, ମୁଁ ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଗୋଟେ ବଡ଼ ପପେୟା ଗଛ, ଗୋଟେ ପପେୟା ଗଛ ଏଇ। ଦେଖନ୍ତୁ, ଏଇ ଗୋଟେ ପପେୟା ଗଛ ଯେ ଇଏ ଗୋଟେ ଡିଜାଇନର ପପେୟା ଗଛ। ଏଟା ଯେତେବେଳେ ଗଛ ହେଲା, ତ ଗଛରୁ ଆଗେ ପ୍ରଥମେ ଏମିତି ଛୋଟ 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 ସବୁ କେନା ବାହାରିଥିଲା। ସେ କେନା ଗୁଡ଼ାକ ଆମ ବାବା କାଟି ଦେଇଥିଲେ। ତ ସେ କେନା ଗୁଡ଼ାକ କାଟିଦେଲା ପରେ ଏଥିରେ ମାନେ ଗଛ ବହୁତ ଶକ୍ତି ସବଳ ଗଛଟା, କିନ୍ତୁ ପପେୟା ହେଉନଥିଲା। ତ ଯେହେତୁ ଗୁଡ଼ାକ କେନା ବାହାରିଥିଲା, ହେଉନଥିଲା। ତ ମୁଁ ତ ତାକୁ ଡାଳ ଫାଳ ଯେଉଁ କେନା ଗୁଡ଼ାକ ଛୋଟ ଛୋଟ ବାହାରିଥିଲା, ତାକୁ ସବୁ କାଟିଦେଲା ପରେ ଏ ପପେୟା ସବୁ ଗୋଲ ଗୋଲ ପପେୟା ହେଇଛି। ଦେଖନ୍ତୁ, ପପେୟାର ସାଇଜ୍ ଦେଖନ୍ତୁ। ତାକୁ ନେଇକି ଖାଇବା ଆରମ୍ଭ ହେଇନାହିଁ ଏ ପପେୟା। ଏ ଦେଖନ୍ତୁ, ଛୋଟ ଛୋଟ ଗଛର ହାଇଟ୍ ଟିକିଏ ଜଷ୍ଟ ଅଛି, ତଥାପି ଏ ପପେୟା ହେଇଛି। ଦେଖନ୍ତୁ, ଭଲ ଲାଗୁଛି ଦେଖିଲା ବେଳକୁ। ନିଜ ବାଡ଼ିରେ ଫଳ କରିକି, ଗଛ ଲଗେଇକି ଫଳ ଖାଇବାଟା ଭାରି ଖୁସିର କଥା। ଏତିକି ଯାଏଁ ହେଇଛି, ତାପରେ ମଝିରେ ଏତିକି ଫାଙ୍କା ଅଛି। ପୁଣି ଉପରକୁ ସବୁ ଫୁଲ ହେଇଛି। ଦେଖନ୍ତୁ, ଫୁଲ ହେଇଛି, କେତେ ଗୁଡ଼ାଏ ବି ଫଳ ହେଇଛି, ପପେୟା ବି ହେଇଛି। ତ ଆଗକୁ ଲାଗୁଛି ବହୁତ ସାରା ପପେୟା ଦେବ ଏ ଗଛ। ଆଉ ଗଛଟା ବି ସେମିତି ବହୁତ ଝଙ୍କାଳିଆ ହେଇଛି। ଦେଖନ୍ତୁ, ଗଛଟା ବି ବହୁତ ଝଙ୍କାଳିଆ ହେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ପତ୍ର, ପୁରା ମାନେ ଏରିଆଟାକୁ ପୁରା ଛାଇ ଦେଇଛି। ଆଉ ଯେହେତୁ ୟାର ଗୋଟେ କେନା ଏଇଠୁ ବାହାରିଛି, ବଡ଼ କେନାଟେ, ଆଉ ବାବା ଏ କେନାଟାକୁ ହାଣି ନାହାନ୍ତି। ଯେହେତୁ ଟିକେ ମୋଟା କେନା ଅଛି, ମୋଟା ଡାଳ ଖଣ୍ଡେ ବାହାରିଛି, ତ ଏଥିରେ ବି ଏଇ ପପେୟା ହେଇଛି। ଏଇ ପପେୟା ଦେଖନ୍ତୁ, ଏଠି ପପେୟା ହେଇଛି, ଏଠି ଫୁଲ ହେଇଛି। ସବୁ ପପେୟା ତ ଆମର ପରିବାର ଛୋଟ, ତ ସବୁ ତ ଖାଇ ହେବ ନାହିଁ। ଏଇ ଗୋଟେ ପପେୟା ଗଛ, ଏଥିରେ ଲଟା ମାଡ଼ିଗଲାଣି। ତ ଏଥିରେ ଅପରାଜିତା ଗଛ ମାଡ଼ିଛି ଏ ଗଛ, ପପେୟା ଗଛଟାର। ଏଟା ଛୋଟ ଗଛଟା, ଏଟା ପଛରେ ଆଣିକି ଲଗା ହେଇଥିଲା। ତ କିଣିକି ଆଣିକି ଲଗେଇଥିଲେ ଚାରା, ହାଇବ୍ରିଡ଼ ଚାରା ଗଛ ଆଣିକି ଲଗେଇଥିଲେ। ତ ଏଇଟା ଗୋଟେ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ସଜନା ଗଛ। ଏଇ ଗଛଟା ଏମିତିକା ଗୋଟେ ଗଛ, ବର୍ଷକ 12 ମାସ ଯାକ ଏଥିରେ ସଜନା ଫୁଲ ଫଳ ଦିଏ, ମାନେ ସଜନା ନାଡ଼ି ହୁଏ। ତ ଏ ବର୍ଷ କ'ଣ ତାର ଅସୁବିଧା ହେଲା, ତାର ଆଉ ଗଛର ମାନେ ଫୁଲ ହେଲାନି କି ଛୁଇଁ ବି ହେଲା ନାହିଁ। ତ ଗୋଟିଏ ଛୁଇଁ ହେଇଛି। ଏତେ ବଡ଼ ଗଛଟା, ଗୋଟିଏ ଛୁଇଁ ହେଇଛି। ଏ ଗଛଟାକୁ ବହୁତ ମୋଟା ଥିଲା, ତାକୁ ହାଣି ଦେଇକିନା, ଯେତେବେଳେ ଘର କାମ ହେଉଥିଲା ତ ତାକୁ ହାଣି ଦେଇଥିଲେ। ତ ହେଲା ପରେ ପୁଣି ସେ ମୂଳରୁ କଞ୍ଚେଇକିନା ସେ ଗଛଟା ହେଇଛି। ଏଟା ଆମ ଘର ପଛପଟ। ଯେହେତୁ ମୋର ଏସି ମୋ ରୁମ୍ରେ ଲାଗିଛି, ଏସିର ତା ଫ୍ୟାନ୍ଟା ପଛପଟେ ଲାଗିଛି। ଦେଖନ୍ତୁ, ଟିକେ ପଛପଟଟା ପ୍ଲାଷ୍ଟର କରାହେଲା ପରେ ବି ବାଲି ଚିପ୍ସ ପକାଯାଇଛି। ଦେଖନ୍ତୁ, ଏଇଟା ଘରର ପଛ ଭିଉଟା, କେତେ ସୁନ୍ଦର। ସୂର୍ଯ୍ୟ ଅସ୍ତ ହେଇଗଲାଣି। ସେପଟେ ରାସ୍ତା, ତ ଗୋଟେ କେନାଲ ବି ସେପଟେ ଅଛି। ଏଇଟା ଗୋଟେ ବାଡ଼ି, ଦେଖୁଛନ୍ତି ସାଙ୍ଗମାନେ, ଏଇଟା ଗୋଟେ ବାଡ଼ିଟେ। ମୁଁ ଏ ବାଡ଼ିକୁ ଯେଉଁଦିନ ଯିବି, ସେଦିନ ଆପଣଙ୍କ ସହିତ ବ୍ଲଗ୍ରେ ଦେଖେଇବି, ଭିଡ଼ିଓ ନିଶ୍ଚୟ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେପଟା ବିଲ, ବହୁତ ଭଲ ଏରିଆ। ଯଦି ମନରେ କୌଣସି ଦୁଃଖ କଷ୍ଟ ଥାଏ, ତାହେଲେ ଜାଗାକୁ ଦେଖିଲେ, ଗଛକୁ ଦେଖିଲେ, ବିଲ ବାଡ଼ି ସବୁ ଦେଖିଲେ ମନ ପୁରା ଶାନ୍ତ ହେଇଯାଏ। ତ ଏଇ ବାଡ଼ିକି ମୁଁ କାଲିକି ମୁଁ ଯଦି ସମୟ ପାଇବି ଯିବି। ଗଲେ ମୁଁ ୟାର ଭିଡ଼ିଓ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେଖନ୍ତୁ ବିଲ, କେତେ ସୁନ୍ଦର ନଜାରା। ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ, ତ ପଛପଟେ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତର ନଜାରା ନିଶ୍ଚୟ ଦେଖିବାକୁ ମିଳେ। ଏଇ ଜାଗାର ଗୋଟେ ସ୍ପେଶାଲିଟି ଏଇଆ, ସୂର୍ଯ୍ୟ ଉଦୟ ହେବା ଦେଖିବ ପୁରା ଭଲସେ, ସୂର୍ଯ୍ୟ ଅସ୍ତ ହେବା ବି ଭଲସେ ଦେଖିପାରିବ। ଦେଖନ୍ତୁ, ପଛରେ ଶୁଆସାରି ପାହାଡ଼। ଏଇଠୁ ପାହାଡ଼ ପାଖକୁ ଯିବା ପାଇଁ ହେଲେ 10-12 କିଲୋମିଟର ପରେ ତାପରେ ପାହାଡ଼। ତ ବହୁତ ଥର ପାହାଡ଼କୁ ଯାଇଛୁ, ପାହାଡ଼ରେ ସମୟ ମାନେ ଟାଇମ୍ ସ୍ପେଣ୍ଡ କରୁଛୁ। ତ ପୁଣି କେବେ, ତ ମୁଁ ନୂଆ ନୂଆ ତ ବ୍ଲଗ୍ ଷ୍ଟାର୍ଟ କରୁଛି ନା, ତ ମୁଁ ପୁଣି କେବେ ଗଲେ ଆପଣମାନଙ୍କ ତା'ର ଭିଡ଼ିଓ ମୁଁ ନିଶ୍ଚୟ ସେୟାର କରିବି। ପାହାଡ଼ର ସେଠି ଗୋଟେ ଛୋଟ ଡ୍ୟାମ୍ଟେ ଅଛି। ସେ ଡ୍ୟାମ୍ର ବି ଅଳ୍ପ କିଛି ପାଣି, ମୁଁ ଯେତେବେଳେ ବର୍ଷା ସିଜନ୍ରେ ଯାଇଥିଲି ତ ପାଣି ଥିଲା। ଏବେ ବୋଧେ ଖରା ସିଜନ୍ରେ ଥିବ କି ନଥିବ, ଫିର୍ ବି ମୁଁ ତ ଜାଣିନାହିଁ। ଗଲେ ଆପଣଙ୍କ ସହିତ ସେ ଭିଡ଼ିଓ ନିଶ୍ଚୟ ସେୟାର କରିବି, ସେ ନଜାରା ସେୟାର କରିବି। ଦେଖନ୍ତୁ, ଏଇଠି ସୂର୍ଯ୍ୟାସ୍ତ ହେଇଛନ୍ତି। ଦେଖନ୍ତୁ, ଏଇଠି ସୂର୍ଯ୍ୟାସ୍ତ ହେଇଛନ୍ତି। ଏ ପାହାଡ଼, ଗଛପତ୍ର ଏସବୁ ଅଛି। ସବୁ ଜିନିଷ ଦେଖିଲେ ବହୁତ ଆତ୍ମତୃପ୍ତ ଲାଗେ। ତ ବାଉଣ୍ଡ୍ରି ହେଇଯାଇଛି ଘରରେ। ତ ଏପଟେ ଫ୍ୟାନ୍ଟା ଲାଗିଛି, ଏସିର ଫ୍ୟାନ୍ଟା ଏଇପଟେ ଲାଗିଛି। ଦେଖନ୍ତୁ, ଏଇଠି ଗୋଟେ ଭଲ ଜିନିଷ ଅଛି। ଗୋଟେ କଦମ୍ବ ଗଛ ଗୁଡ଼ାକ କେତେ କେତେ ବଡ଼ ପତ୍ର ଏଥିରେ। ଦେଖନ୍ତୁ, ପତ୍ର ବହୁତ ବଡ଼ ବଡ଼ ହେଇଛି। ତ ଗୋଟିଏ କଥା, ମୁଁ ଗୋଟେ ନଡ଼ିଆଟେ ଗଜା ମାରିଥିଲା, ତ ମୁଁ ସେ ନଡ଼ିଆଟାକୁ ଆଣିକିନା ଏଇ ବାଲିରେ ପୋତି ଦେଇଥିଲି, ଯେଉଁଠିକି ଏତିକି ବଡ଼ ଗଛଟେ ସେ ନଡ଼ିଆଟା ଉଠିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋତେ ଦେଖିଲେ ଭାରି ଖୁସି ଲାଗୁଛି। ମୁଁ ବିଶ୍ୱାସ କରେ ମୋ ହାତରେ ଗଛ ଭଲ ହୁଏ ନାହିଁ ବୋଲି। ତ ମୋ ବାବା କହିଲେ କି ତୁ ଲଗା, ଦେଖିବା କେମିତି ଗଛ ହେବନି। ତ ମୁଁ ଲଗେଇ ଦେଇଥିଲି ଆଣିକି। ମୋ ମନରେ ବିଶ୍ୱାସ ନଥିଲା ଯେ ଏମିତି ଗଛ ହେବ ବୋଲି। ନଡ଼ିଆ ଗଛଟିଏ ହେଇଛି। ତ ଆଉ ଟିକିଏ ବଡ଼ ହେଇଗଲେ, ତା'ର ପତ୍ର ଟିକେ ବଡ଼ ହେଲେ, ତାକୁ ଗୋଟେ ଜାଗାରେ ଗୋଟେ ତା ଆଉ ଗୋଟେ ଜାଗାରେ ତାକୁ ଲଗାଯିବ। ଆଉ ସେ ଭିଡ଼ିଓ ମୁଁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଏଇଟା ମୋ ରୁମ୍ର ପଛଟା। ସବୁ ଝରକାରେ ଜାଲି ପିଟା ହେଇଛି। ଦେଖନ୍ତୁ, ଏଇଟା ବାହାରର ଲାଟ୍ରିନ୍ ବାଥରୁମ୍। ଗୋଟେ ଲାଟ୍ରିନ୍, ଗୋଟେ ବାଥରୁମ୍, ଗୋଟେ ବାଥରୁମ୍ ଅଛି। ଦେଖନ୍ତୁ, ଭାରି ଖୁସି ଲାଗେ ନିଜେ ଗଛ ଲଗାଇକି ଫଳ ଖାଇବାର ଯେଉଁ ଆନନ୍ଦ ଥାଏ, ସେଟା ମାର୍କେଟରୁ କିଣିକି ଖାଇବାରେ ସେତିକି ଆନନ୍ଦ ନଥାଏ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।